ରଜ ମହୋତ୍ସବ ହଉଛି ନା ଗାଇସ୍, ଆମେ ସବୁ ବର୍ଷ ଆମେ ଯେତିକି ଯାଉ ରଜ ମହୋତ୍ସବ, ଆଉ ଆମେ ଶେଷ ରଜରେ ହିଁ ଆଜି ଯାଉଛୁ। ଆଉ ଚାଲନ୍ତୁ ଯିବା, ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, କେତେ ମଜା ମସ୍ତି କରୁଛୁ, କ'ଣ କରୁଛୁ, କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ଆଉ ସବୁ ସମସ୍ତେ ଯାଉଛନ୍ତି ସଜବାଜ ହେଇ, ସବୁ ଝିଅମାନେ ଯାଉଛନ୍ତି, ସମସ୍ତେ କେତେ ଲୋକ ଯାଉଛନ୍ତି ସବୁ ରଥ ଯାଉଛନ୍ତି ଗାଁରେ। ଆଉ ଏଠି ତୁନମୁନ ଆଉ ମାଉସୀ କି ଏଠି ଫଟୋ ଉଠାଉଠି ଏବେ ହେଉଛନ୍ତି। ଆଉ ସେ ବି ଆମର ରେଡ଼ି ରଜ ପାଇଁ ପୁରା ଗୋଟେ ସୁନ୍ଦର ପ୍ରିଟି ଡ୍ରେସ୍ଟି ପିନ୍ଧିକି ସେ ବାହାରି ଯାଇଛି। କିନ୍ତୁ ସବୁଠୁ ଭଲ ଆମେ ଦୁଇ ଜଣ ଦେଖାଉଛୁ ନା, ସେ କଥା ତମେ କହିଲେନି। ହଁ ହଁ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିସାରିଥିବେ ଅଲରେଡ଼ି କି କୁନମୁନ ଏଇ ଡ୍ରେସ୍ଟା ଆମ ପାଇଁ। ନା ନା, ମୁଁ ଲଗାଉଛି, ତୁ ଯେଉଁ ଲଗେଇଦେବୁ ମୋର, ତାପରଠୁ ମୁଁ ଲଗେଇଛି। ହଁ, ମାମା କହ ନା, ମାମା ଲିପ୍ ମୋତେ ପାଟି କରନ୍ତି ନା, ଲଗା ଟିକେ ଆଖିରେ, ସେବେଠୁ ମୁଁ ଆଖିରେ ଏମିତି ଲଗାଉଛି। ଏମାନଙ୍କ ଫଟୋଟା ସରିଲା ତମର, ଚାଲିଛି କ'ଣ କହୁଛୁ ଫଟୋଟା? ଏବେ ଚାଲି ଚାଲିକି ହିଁ ଯିବୁ ପାଖ, କେତେ କେତେ ଏକ୍ସାଇଟେଡ୍ ଅଛୁ ଯାଇକି ନା ଦୋଳି ଖେଳିବୁ, ଫଟୋ ରଜ ଷ୍ଟାର୍ଟ ଦିନରୁ ମୁଁ ଜମା ବି ଦୋଳି ଦେଖିନି ବି କହୁଥିଲି। ଆଉ ଆମେ ତ ଦୋଳି ଖେଳିଦେଇଛୁ ଘରେ ଟଙ୍ଗେଇ ଗୋଟା। ହଁ, ମାସ ରଜ ବିଷୟରେ କିଛି କହ। ରଜ ହେଉଛି ଗୋଟେ ଗଣପର୍ବ, ଏମିତି କାହିଁ କହିଲୁ? ତାପରେ ଆମର ତିନି ଦିନ ପାଳିତ ହୁଏ। ହଁ, ଆମ ଓଡ଼ିଆ ଲୋକମାନଙ୍କର ଏଇ ଦିନ ଝିଅ ବୋହୂ ମାନେ ସଜେଇ ହେଇ ଘରେ ରୁହନ୍ତି, ବୁଲାବୁଲି କରନ୍ତି। ଆଉ ଆମେ ବୁଲିବାକୁ ବାହାରିଛୁ। ତ ରଜରେ କୋଉ ପିଠାଟି ବେଶୀ ଫେମସ ଥାଏ? ଚତୁର୍ଥ ଦିନକୁ କହନ୍ତି ବାସୁମତୀ, କଣ କହିବା, ରଜର ଚାରି ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ସେଇଦିନ ମା ଭଉଣୀ ମାନେ ସକାଳୁ ଉଠି ବସୁମତୀକୁ ସ୍ନାନ କରାନ୍ତି, ଧୂପ ନୈବେଦ୍ୟ ଦେଇ ବସୁମତୀ ସ୍ନାନ କରାନ୍ତି। ହଉ, ତାପରେ ଯୋଉ ଆମ ରଜରେ କୋଉ ପିଠାଟି ବେଶୀ ଫେମସ ଥାଏ? ଦିଶା ଆମର ପ୍ରଥମ ପୁରସ୍କାର ପାଇଲେ। ହଉ, କାକୁଳି ପିଠାରେ କେତୋଟି କ'ଣ ଅଛି? ଫାଇନାଲି ଆମେ ଟିକେ କ'ଣ ଭିଡ଼ିଓ ରିଲ୍ସ ଏମିତି କରୁ କରୁ ଆସି ସନ୍ଧ୍ୟା ହେଇଗଲା। ହଁ ବା, ସନ୍ଧ୍ୟା ସେଠି ଯାଇକି ଦେଖେଇବା ଆମେ କେମିତି ଦୋଳି ଖେଳୁଛୁ, କେମିତି କ'ଣ କରୁଛୁ ଆପଣମାନଙ୍କୁ। ହଁ, ପୁରା ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଅଥଚ ବହୁତ କମ୍ ବାଟ, ଏଇ ବାଟରେ ହିଁ ପିଲାମାନେ ଟିକେ କ'ଣ ରିଲ୍ସ ଫିଲ୍ସ ଏସବୁ କରିଦେଉଥିଲେ। ଆଉ ସେଠି କିଛି ଚାଲନ୍ତୁ ଡାଇରେକ୍ଟ ଏବେ ସେଠି ଯାଇକି ହିଁ ଭେଟ ହେବା। ଆଉ କେତେ ଲୋକ ଦେଖି ଦେଖନ୍ତୁ, ଏଠି ବହୁତ ଭିଡ଼ ହୁଏ। ଆଉ ଆଜି ତ ଆସିବାର ଅଛି ଏଲିନା ସାମନ୍ତରାୟ, ଜଣା ନାହିଁ ଆମେ ସେ ପର୍ଯ୍ୟନ୍ତ ରହିପାରିବୁ ନା ନାହିଁ ନା ମାଉସୀ। ଆଉ ତ ହଁ, ଆସିବେ ତ ଦେଖାଯାଉ, ଭେଟ ହେଲେ ଆମେ ଆପଣମାନଙ୍କ ସହିତ ଛୋଟ ହେଇଗଲା। ଚାଲ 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 ଲୋ ଚାଲ। ତ ଠିକ ଅଛି, ଆଉ ସେଠି ବହୁତ ସଜ ହୋଇଛି, କେତେ ଭିଡ଼, କେତେ ଲୋକ ସେଠି ଆସୁଛନ୍ତି, କେତେ ବହୁତ ଭିଡ଼ ହୁଏ ଫ୍ରେଣ୍ଡ ସେଠି ଦେଖନ୍ତୁ। ମାନେ ଏମିତି କାର୍ରେ ବି ଦୂରରୁ ଦୂରରୁ ଲୋକ ସମସ୍ତେ ଆସୁଛନ୍ତି। ଫାଇନାଲି ଆମେ ପହଞ୍ଚି ଗଲୁ, ଆଉ ବହୁତ ସାଉଣ୍ଡ ହେଉଛି ଏଠି ପାନ ଦୋକାନ। ରାସ୍ତା ପଡ଼ିଛି ଏଠି ଯିବା ବୋଲି ଚାଲ। ହଁ ହଁ, ମୁଁ ଅଛି ଅଛି ଲୋ ବାବାରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହୁଏ ଏଠି ବହୁତ ସାରା। ଆହୁରି ବି ଲୋକ ଆସିବେ, ସମସ୍ତେ ଏଠି ଦୋଳି ଖେଳୁଛନ୍ତି। ନହେଲେ କୁନମୁନକୁ ମିଳିଯାଇଛି ଏଠି ଦୋଳି ଗୋଟେ। ସେପଟେ ଛୋଟ ପିଲା ଗୀତ ଗାଏ।
ପଳେଇ ଥାଇ ଆକୁ ପିଙ୍ଗ ଦେଇ ଦିଅ କି କହୁଛି ଅରେଞ୍ଜ ନା ନା ଫେରା ନା ମୁଁ ନେଇଯିବି ତୁ ନେବୁ କି ଖାଇବୁ ପ୍ରବଳ ଲୋକ ହଁ ବା ପ୍ରବଳ ଲୋକ
ଆମେ ଏବେ ମାଇଣ୍ଡ ମାମା ସହିତ କଥା ହଉଛନ୍ତି ଆଉ ଆମେ ଏଇନା ଖାଇବୁ ଭୋକ ଜାଣି ସକାଳ ମାଛ ହେଇଥିଲା ଜାଣିଥିଲେ ଚିକେନ ପିଲା ପାଇଁ ଗୋଟେ ପୁଅ ଝିଅ ଖାଇବେଳେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟିକେ ଗରମ ହଉଥିଲା ଆମେ ପୁରା ଗଲୁନି ପାଞ୍ଚଟା ବେଳୁ ଆସିଲୁ ରାତି ଦଶଟା ହେଇଗଲାଣି ଅଲରେଡ଼ି ଦଶଟା ଉପରେ ହେଇଗଲାଣି ଶାଶୁ ଶାଶୁ ଏଲିନା ସମସ୍ତେ ଦେଖିବୁ କହିକି ପୁରା ଲେଟ୍ ତଥାପି ଆମେ ଅପେକ୍ଷା କରି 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 ଦେଖିକି ହିଁ ଆଇଲୁ ଭିଡ଼ିଓ କରି ଦେଖିକି ଟିକେ ଆସିଲି ତୋର କୁନମୁନ ଆସି ଗରମରେ ଗଡ଼ପଡ଼ ହେଲାଣି ପଡ଼ିଗଲାଣି ଆଉ ଠିକ ଅଛି ଫ୍ରେଣ୍ଡ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେବି ଦିଶା ବି ଯାଇଛି ଏଇନା ଫ୍ରେଶ୍ ହେବା ପାଇଁ ମାନେ ଗାଧେଇବା ପାଇଁ ପୁରା ଗାଧେଇବା ପାଇଁ ମୁଁ ବି ଯାଉଛି ପୁରା ଗାଧେଇ ପଡ଼ିବି ରାତି ହଉ ଯାହା ହଉ ଥଣ୍ଡା ହଉ ଗରମ ଏତେ ଗରମ କରୁଛି ତ ଆପଣମାନେ ତ ଜାଣିଥିଲେ ଏବେ ବହୁତ ପାଣି ପିଅନ୍ତୁ ସମସ୍ତେ କାହିଁକି ନା ଜଳିବା ଖୁସା ଦେହରୁ ମୋର ବି କମିଗଲାଣି ପୁରା ଦୁର୍ବଳ ହେଇଯାଇଛି ହଁ ରୋଷେଇ କରିବା